ଅଧ୍ୟାପିକା ରୁକ୍ମଣୀଙ୍କ ମୃତ୍ୟୁକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନ। ରାଇରଙ୍ଗପୁର କଲେଜର ଅଧ୍ୟାପିକା ରୁକ୍ମଣୀ ମଣ୍ଡଳଙ୍କ ଆତ୍ମହତ୍ୟା ଘଟଣାରେ ଆରମ୍ଭ ହୋଇଛି ରାଜନୀତି। ଗତକାଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ମୃତା ଅଧ୍ୟାପିକାଙ୍କ ପରିବାରକୁ ଭେଟି ଆଲୋଚନା କରିବା ପରେ ବିଜେପିର ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ବାରିପଦାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ବାରିପଦା ବିଧାୟକ ପ୍ରକାଶ ସରେନ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସହ ଅନ୍ୟ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏହି ମାମଲା ପରିଚାଳନାରେ ବିଫଳ ହୋଇଛି ପୋଲିସ। ମାମଲାକୁ ସଠିକ୍ ଢଙ୍ଗରେ ପରିଚାଳନା କରି ଅଭିଯୋଗକାରିଣୀଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ରଫାଦଫା ପାଇଁ ଏତଲାକାରିଣୀଙ୍କୁ ପରାମର୍ଶ ଦେବା ଏବଂ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ ନକରି ଅଭିଯୁକ୍ତର ଦଲାଲି କରିବା ପଛରେ ପୋଲିସର କ'ଣ ଉଦ୍ଦେଶ୍ୟ ରହିଥିଲା ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଆମେ ଦେଖିଲେ ସ୍ମିତାରାଣୀ ଘଟଣାରେ କିପରି ଭାବରେ ଯାଜପୁର ଏସପି ତତ୍ପର ହେଇକିରି କିଛି ଘଟଣା ଭଳି ପୁରା ନ ସରିବା ଆଗରୁ ବାହାରିକିରି ପୀଡ଼ିତାଙ୍କର ଚରିତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲେ। ଆଉ କେମିତି ଇଏ ଆତ୍ମହତ୍ୟା ଆଉ ହତ୍ୟା ନୁହଁ ଏଇ କଥା ପ୍ରମାଣିତ କରିବାରେ ଲାଗି ପଡ଼ିଲେ। ଠିକ ସେଭଳି ଭାବରେ ଏ ରାଇରଙ୍ଗପୁର ଘଟଣାରେ ଝାଡ଼ପକରିଆ ଥାନାର ଆଇଆଇସି ଯାହା ମୂଳ କାମ ହଉଛି ତଥ୍ୟ ପ୍ରମାଣ ଏକଜୁଟ କରିକିରି ଚାର୍ଜସିଟ ଦାଖଲ କରିବା, ଅପରାଧୀକୁ ଗିରଫ କରିବା, ଇଏ ସବୁ ନ କରିକିରି ମୀମାଂସା କରିବା, ଦଲାଲିଗିରି କରିବା, ମିଳାମିଶା କରେଇଦବା, ଇଏ ଆଉ ପୀଡ଼ିତାକୁ ମନା କରିବା ଯେ କେସ୍ ଦର୍ଜ ନ କର, ପୀଡ଼ିତାକୁ ଧମକେଇବା, ଡରେଇବା, ତାକୁ ବଶୀଭୂତ କରିବା, ତା ଉପରେ ଚାପ ପ୍ରୟୋଗ କରିବା, ଇଏ କି ପ୍ରକାରର ମାନସିକତା? ଆଉ ପୋଲିସ କ'ଣ ପାଇଁ ଅଧ୍ୟାପିକାଙ୍କ ମୃତ୍ୟୁକୁ ନେଇ ପୋଲିସର ଅବହେଳାକୁ ଦାୟୀ କରିଛି ଦଳ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଝାରପୋଖରିଆ ଆଇଆଇସିଙ୍କ ଗିରଫ ଦାବି କରିବା ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ବିଜେଡି ଇସାରାରେ ପୋଲିସ କାର୍ଯ୍ୟ କରିଥିବା ଦଳ ଅଭିଯୋଗ କରିଛି। ସରକାର କାର୍ଯ୍ୟକାରୀ କରୁଥିବା ମିଶନ ଶକ୍ତି ଏବଂ ନାରୀ ସଶକ୍ତିକରଣ ଭଳି କାର୍ଯ୍ୟକ୍ରମ ନାରୀ ପାଇଁ ଏବେ କାଳ ସାଜିଛି ବୋଲି ତାତ୍ସଲ୍ୟ କରିଛି ବିଜେପି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର, ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ କରନ୍ତୁ।